ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ପାଖରେ ଭାତ ଆଜି ବଳି ପଡ଼ିଛି କି? ଯଦି ଭାତ ବଳି ପଡ଼ିଛି ତାହେଲେ ଦେଖି ନିଅନ୍ତୁ ଏଇ ରେସିପିଟି। ଏଇଟା ଦେଖିଲା ପରେ ଆପଣ ବାରମ୍ବାର ଏହାକୁ ହିଁ ବନେଇବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ସେଥିପାଇଁ ଗୋଟେ ବାଉଲ୍ ମୁଁ ବଳକା ଭାତ ନେଇଛି, ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଏବେ କରିନେଉଛି। ତ ଗ୍ରାଇଣ୍ଡିଙ୍ଗ ଯେଉଁ ମୁଁ କରିଛି ଏଠି ବିଲକୁଲ ବି ପାଣିର ବ୍ୟବହାର କରିନାହିଁ। ଆପଣ ଚାହିଁଲେ ଗୋଟେ ଦୁଇ ସ୍ପୁନ୍ ପାଣି ଦେଇପାରନ୍ତି, କିନ୍ତୁ ଏଇ ଭାତରେ ମୁଁ ବିଲକୁଲ ବି ପାଣି ଦେଇନାହିଁ। ବିନା ପାଣିରେ ଦେଖନ୍ତୁ ପୁରା ଆମର ଅଠାଳିଆ ହେଇଛି ଭାତର ପେଷ୍ଟି। ଏବେ ଏଥିରେ ମୁଁ ଗୋଟେ ବାଉଲ୍ ନେଇଛି ଯେଉଁ ଚୁନା, ତ ଚୁନାକୁ ଅଳ୍ପ ଅଳ୍ପ ଦେବା, ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେଉଛି। ଅଳ୍ପ ଅଳ୍ପ ଦେଇ ଚକଟିବା ଆରମ୍ଭ କରିବା, ଏକାଥରେ ସବୁ ଚୁନାକୁ ଦେଇଦେବେ ନାହିଁ। ତ ଅଳ୍ପ ଅଳ୍ପ ଚୁନାକୁ ଦେଇକି ଦେଖିବା ଆମର ଡୋ ପ୍ରସ୍ତୁତ ପାଇଁ କେତେ ଚୁନା ଲାଗୁଛି, ସେତେ ପର୍ଯ୍ୟନ୍ତ ଆମେ ଚୁନାର ବ୍ୟବହାର କରିବା। ତ ଗୋଟେ କପ୍ ଦେଇକି ମୋର ଆଉ 2-3 ସ୍ପୁନ୍ ଏକ୍ସଟ୍ରା ମୁଁ ଦେଇଛି ଚୁନା। ତ ଏହାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଏବେ ଆମେ 10 ମିନିଟ୍ ପରେ ହାତରେ ଟିକେ ତେଲ ଲଗାଇନେବା, ତାପରେ ଗୋଟେ ଛୋଟ ଗୁଳା ବାହାର କରିବା। ଯେହେତୁ ଏଇଟା ଭାତରୁ ତିଆରି ହେଇଛି ଟିକେ ଅଠାଳିଆ ରହିବ, ତ ସେଥିପାଇଁ ଟିକେ ହାତରେ ତେଲ ଦେଇଦେବେ, ତାପରେ ଏଇଟା ବନେଇବେ। ଏବେ ଏହାକୁ ମୁଁ ଅଳ୍ପ ଟିକେ ଚୁନା ଡଷ୍ଟ କରିନେଲି, ତାପରେ ଏହାକୁ ରୁଟି ଯେମିତି ଆପଣ ବେଲନ୍ତି ସେମିତି ରୁଟିର ସେପ୍ ଦେବା। ତ ଚାହିଁଲେ ଏହାକୁ ଏମିତି ମଧ୍ୟ ବନେଇ ପାରିବେ, ନହେଲେ ଗୋଟେ ବାଉଲ୍ ସାହାଯ୍ୟରେ କାଟିକି ତାର ଗୋଟେ ଭଲ ସେପ୍ ଦେଇଦେବା। ପୁରା ସର୍କଲ ସର୍କଲ ଆମର ସେପ୍ ଗୁଡ଼ିକ ତିଆରି ହେଇଯିବ। ତାହେଲେ ଯେହେତୁ ଏଇଟା ଚୁନା ଟିକେ ଅଠାଳିଆ ଭଳିଆ ଲାଗିବ, ତ ସେଥିପାଇଁ ଏଇଟା ପୁରା ସର୍କଲ ହୁଏ ନାହିଁ, ସେଥିପାଇଁ ମୁଁ ବାଉଲ୍ରେ କାଟିନେଲି। ଏବେ ମୁଁ ତାୱା ଗରମ କରିନେଇଛି ଏବଂ ଆମ ରୁଟି ମଧ୍ୟ ସବୁଗୁଡ଼ିକ ତିଆରି ହେଇଯାଇଛି। ଏବେ ଏଗୁଡ଼ିକୁ ଆମେ ଭଲ ଭାବରେ ସେକି ନେବା। ଗୋଟେ ପଟ ହେଲା ପରେ ଅଳ୍ପ ସମୟ ଅନ୍ୟ ପଟକୁ ଆମେ ଓଲଟେଇ ନେବା। ଦେଖନ୍ତୁ ରୁଟି ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି, ପୁରା ବହୁତ ବଢ଼ିଆ ଭାବରେ ଫୁଲୁଛି, ଏବଂ ଏଇଟା ବହୁତ ହି ସଫ୍ଟ ମଧ୍ୟ ହେଇଥିଲା। ଆପଣ ସବୁବେଳେ କେବଳ ଚାଉଳ ଚୁନାର ଗୁଣ୍ଡରୁ ବନାଉଥିବେ, ଏମିତି ଭାତରୁ ମଧ୍ୟ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ବନିବ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଏବଂ ନୂଆ ହେଇଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସବୁଗୁଡ଼ିକ ରୁଟି ଆମର ବନିକି ତିଆରି ହେଇଗଲାଣି, ବହୁତ ସାରା ଦେଖନ୍ତୁ। ଗୋଟେ ବାଉଲ୍ ଆମର ଭାତ ଏବଂ ଗୋଟେ କପ୍ ଆମର ଚୁନାରୁ ବହୁତ ସାରା ରୁଟି ତିଆରି ହେଇଛି, ଏବଂ କେତେ ସଫ୍ଟ ହେଇଛି, ଏବଂ ଭିତରେ ଦେଖନ୍ତୁ ପୁରା 2ଟା ରୁଟି ହେଲା ଭଳିଆ ହେଇଛି, ମାନେ ଏତେ ଭଲ ଭାବରେ ଫୁଲିଥିଲା ସବୁଗୁଡ଼ିକ, ଏବଂ ବହୁତ ହି ସଫ୍ଟ ନରମ ସ୍ପଞ୍ଜି ମଧ୍ୟ ହେଇଥିଲା। ତ ଏହାକୁ ନିଶ୍ଚୟ ଥରେ ଘରେ ବନାନ୍ତୁ, ସମସ୍ତେ ନିଶ୍ଚୟ ଭାବରେ ଆପଣଙ୍କର ପସନ୍ଦ କରିବେ। ତାହେଲେ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ ବାଏ।